ୱାଶିଂଟନ୍ ରେ ଶୁଭିଲା ମୋଦି ମୋଦି ବର୍ଷା ସତ୍ତ୍ୱେ ଆମେରିକାରେ ପ୍ରବାସୀ ଭାରତୀୟଙ୍କ ଜବରଦସ୍ତ ସ୍ୱାଗତ। ଆଜି କମଲା ହାରିସ୍ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ। କୋଭିଡ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, କହିଲେ 20 କୋଟି ଭାରତୀୟଙ୍କର ହୋଇସାରିଛି ସମ୍ପୂର୍ଣ୍ଣ ଟିକାକରଣ। ଦ୍ୱିତୀୟ ଲହର ବେଳେ ଭାରତ ସହ ପରିବାର ଭଳି ଠିଆ ହୋଇଥିଲା ସାରା ବିଶ୍ୱ, ଭାରତ ବି ବଢ଼ାଇଛି ସହାୟତା। ଛବିଶରେ ମାଓ ମୁକାବିଲା ନେଇ ଗୃହମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେବେ 10 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ମାଓ ପ୍ରବଣ ଅଞ୍ଚଳରେ ଭିତ୍ତିଭୂମି ବିକାଶ, ମୋବାଇଲ ଟାୱାର ପ୍ରସଙ୍ଗରେ ହୋଇପାରେ ଆଲୋଚନା। ମିଟିଂ ପାଇଁ 25ରେ ଦିଲ୍ଲୀ ଗସ୍ତ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୂଳ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି, 24ରେ ନେବ ଲଘୁଚାପର ରୂପ, 26ରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ବିପଦ ସଙ୍କେତ ଉପରେ ଜଳକା ନଦୀ, ଜଳସ୍ତର ବୃଦ୍ଧି ଯୋଗୁଁ ହୀରାକୁଦରେ ଖୋଲିଲା ଆଉ 4 ଗେଟ୍। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ, ୟୁପି ଗୃହ ବିଭାଗ ପକ୍ଷରୁ କେନ୍ଦ୍ରକୁ ସିବିଆଇ ଯାଞ୍ଚ ସୁପାରିଶ। ହଟିଲେ ପୋଷ୍ଟ ମର୍ଟମ ସୁରକ୍ଷାରେ ଥିବା ସମସ୍ତ ପୁଲିସ କର୍ମଚାରୀ। ଏବଂ ରାଜ୍ୟରେ ଉଚ୍ଚଶିକ୍ଷାର ଦୟନୀୟ ସ୍ଥିତି, ବିଶ୍ୱବିଦ୍ୟାଳୟରୁ ମିଳୁଛି ଡିଗ୍ରୀ ହେଲେ ନିଯୁକ୍ତି ନାହିଁ। 5 ଶିକ୍ଷାବର୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରତି 100 ଜଣଙ୍କ ମଧ୍ୟରୁ ମାତ୍ର 26 ଜଣଙ୍କ ନିଯୁକ୍ତି। ସିଏଜି ରିପୋର୍ଟରୁ ସାମ୍ନାକୁ ଆସିଲା ହତୋତ୍ସାହିତ ତଥ୍ୟ।